ଡିସ୍କସନ୍ ଚାଲିଥିଲା ଭିତରେ ସେ ନିଜ ଉପରେ ଧରାଗଲା ତାକୁ ସଙ୍ଗେ ସଙ୍ଗେ ଆମେ ତ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଯେ ଯାଇକିରି ଆମେ ନେଗୋସିଏସନ୍ କରିବା ତାଙ୍କ ନାଇଁ ସେମାନେ ଡିସ୍କସନ୍ ପାଇଁ ଯାଇଛନ୍ତି ଚାଲିଛି ଆମର ତିନିଟା ଟିମ୍ ହେଇଛି ଚାରିଆଡ଼େ ସବୁଆଡ଼େ ଚାଲିଛି ଆଉ ତାର ସି ସି ଟିଭି ଫୁଟେଜ୍ ସର୍କୁଲେଟ୍ କରୁଛୁ ସବୁଆଡ଼େ ଚାଲିଛି ଆମେ ଭାବୁଛୁ ଅତି ଶୀଘ୍ର ଧରାପଡ଼ୁଛୁ କିଛି ଆମେ ସେଗୁଡ଼ାକ ସବୁ ସବୁଆଡ଼େ ଭେରିଫିକେସନ୍ ଚାଲିଛି ସେଗୁଡ଼ାକ ଏଠି ଡିକ୍ଲେୟାର କରିପାରିବେ ନା ଭାଇ ଆମର ଆଗବାଡ଼ି ଯାଇଛି ସେ ପଇସା ପତ୍ର ଦେବାର ନାହିଁ ଆମେ ଖାଲି ଆସିକି ପହରୁ ପହର ଝଗଡ଼ା ମଗଡ଼ା କରୁଛୁ କିରୋସିନିରେ ଜାରି ହେଇକିରି ମରିବାକୁ ପ୍ରସ୍ତୁତ ଆମକୁ କିଛି ପଇସା ପତ୍ର କିଛି ମିଳିବାର ନାହିଁ ଆଉ ଯୋଉ ଚାକିରି ବାକିରି କିଛି ନାହିଁ ଯାହା ପଇସା ମିଳିଥିଲା ଆମେ ସ୍କୁଲକୁ ଦାନ କରୁଛୁ ପିଲାମାନେ ପାଠ ପଢିବେ ଆମେ ଚାହୁଁଛୁ ଯାହା ହେଲେ କିଛି ଆମକୁ ପଇସା ପତ୍ର ମିଳୁ ନହେଲେ ନାହିଁ ଆମକୁ କିଛି ଆମ ଗୋଟେ ସ୍ୱାଧୀନ ଆକାରରେ ଗୋଟେ ଆମର ଜାଗା ବାଡ଼ି ସବୁ ଯାଇଛି ଜାଗାର ପଇସା ବି ଆମେ ପାଇନୁ ଗୁଣ୍ଠ 300 ହିସାବରେ ସେତେବେଳେ ସେମିତି ପୋଲିସ ଦେଖେଇକିନି ଆମକୁ 300 ହିସାବରେ ଗୁଣ୍ଠ ନେଇଯାଇଛି ସେ 300 ଟଙ୍କା ଏପଟେ ଆମେ ପାଇନୁ ଆମ ଜାଗା ତ ଗଲେ ଦୂର କଥା ଚାକିରି ଖଣ୍ଡେ ପାଇଲୁନି କାମ ଖଣ୍ଡେ ପାଇଲୁନି ସେଥିପାଇଁ ଆମେ ଲାଗିଛୁ ସେ 300 ଟଙ୍କା ଜାଗା 300 ଟଙ୍କା ଏପଟେ ପାଇପାରୁନୁ ଆମ ପଇସା ଗୋଟେ ରଖାଯାଇଛି ସେ ମେସି ଆମକୁ କହୁନି କେଉଁ ଭଳିଆ କହିଲେ ଆମେ ଅଟୋ ଚଳେଇଛି ଆମେ ଦୀର୍ଘ 2 ବର୍ଷ ଧାଇଁ ନାହିଁ ଆମ ଗୋଡ଼ରୁ ପାଣି ମିଳି ସାରିଲାଣି ଆମକୁ ଆମର କାଟି ଜାଗାରେ ନେଇଛି ଆମେ କିଛି ଫାଇନାଲ କରିନି ଆମକୁ ଚାକିରି ଦେବୁ କି ଆମ ଜାଗା ଦେବୁ ଆମେ ସେଇ ଦେବୁ ଜାଗା ଆମର ଛାଡୁ ଆମେ ସେଇଠୁ ଦାବି କରୁଛୁ ଆଜି ସେଇଠୁ ଆମେ ଦେଉ ପନ ଭିତରେ କିଛି ପ୍ରଶାସନ ବୁଝିବାନି କି ପ୍ୟାଣ୍ଟ ବୁଝିବାନି ସେଇ ରାଗରେ ବହୁତ ରାଗ ହେଲା ହେବା ଭିତରେ ସେ କିଣିକିନା ଧରିକିନା ଆମେ ଆତ୍ମହତ୍ୟା ଦେବ ରେଡି ହେଇଥିଲୁ ସେଇ ଯେ ଆଜି ଆମର କହିଛି ଆମର 8 ଜଣ ଲୋକଙ୍କୁ ଆରେଷ୍ଟ କରି ନେଇକି ଦେବ ସମସ୍ତେ ଦିଆଯାଇଛି କିରୋସିନ ଧରିକି ଯଦି ଆତ୍ମହତ୍ୟା କରି ଯାଉଥିଲେ ଯଦି କିଛି ଅସୁବିଧା ହେଇଥାନ୍ତା କଣ ଥିବା ପ୍ରଶାସନ ହେଇଥାନ୍ତା କମ୍ପାନୀ ହେଇଥାନ୍ତା ଯେହେତୁ ସିଏ ଆମର ବୁଝାବୁଝି କରୁନି ଦୀର୍ଘ 15 ଧାଇଲା ଭିତରେ ନକଳାଠୁ ଆମେ ଏଇଭଳିଆ କର୍ମ କରୁଛୁ ଆମର ଅସୁବିଧା କ'ଣ କି ସେ ଜାଗା ବାଣିଜ୍ୟ ସାହାଯ୍ୟ ଗଲା କିଛି ତ ପଇସା କ'ଣ ହେଇପାରେ 300-200 ଦୋକାନ ଅଛି ସେଇ ଆହୁରି ଜାଗାର ପାଇନୁ ଆଜ୍ଞା ପଇସା ଏଇ ମଝିରେ ଆମର ଅଛି ପଇସା ବି ମିଳିନି ଆଉ ଏଇ ଅସୁବିଧା ଆମେ କମ୍ପାନୀ ଦେଇଥିଲା ସେ ଜାଗା ସେ ଜାଗା ପ୍ରତି ଦେଇଥିଲା ଚାକିରି ବି ଦେବ ଇଏ କରିବ ସବୁ କରିବାକୁ ଦେଇଥିଲା କିଛି ନାହିଁ ସେ ଜାଗାଟାରେ ଆଜ୍ଞା ଆମର ଏଇନୁ ବର୍ତ୍ତମାନ ସେଟା ଘର ହେଇଥିଲେ 500,000 ଟଙ୍କା ଯାଇଥିଲା ସେଠି ଜାଗା ଗଲା କଣ ଚାହୁଁଛନ୍ତି ଆପଣ ଆମ ଜାଗାଟା ଚାହୁଁଛୁ ଆଜ୍ଞା ଆମ ଜାଗାଟା ଆମକୁ ଫେରେଇ ଦେଲେ ଆମେ ଘର ଦ୍ୱାର କରିକି ରହିବୁ ଚାଷବାସ କରିବୁ ଅନ୍ୟ ଯେଉଁ ଜାଗାରେ ଆମର ଜାଗା ଯାଇଛି ଆଜ୍ଞା ବିଲ ଯାଇଛି 2.5 ଏକର ଜାଗା ଯାଇଛି